ଆଜି ଦୁପହରେ ଗୋଟେ ପ୍ରାଇଭେଟ ସିକ୍ୟୁରିଟି କମ୍ପାନୀର କ୍ୟାସ୍ ମ୍ୟାନ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ୟାସ୍ ନେଇକି ବାହାରିଥିଲା ଡିଫରେଣ୍ଟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ର କ୍ୟାସ୍ ରିପ୍ଲେନିସ୍ କରିବା ପାଇଁ। ଯେତେବେଳେ ସେମାନେ ଅଜଗର ଥାନାରେ ଅଙ୍କଳା ଗାଁ ପାଖାପାଖି ପହଞ୍ଚିଲେ କିଛି ଦୁର୍ବୃତ୍ତ ସେ ଗାଡ଼ି ଉପରେ ଆଟାକ୍ କଲେ। ସେମାନେ ସେ ଗାଡ଼ିରେ ଯିଏ ଗନ୍ମ୍ୟାନ୍ ଥିଲେ ତାଙ୍କୁ ଓଭର ପାୱାର କରିଲେ ଏବଂ ତାଙ୍କ ଗନ୍ ଛଡ଼ାଇ ନେଲେ ଏବଂ ସେ ଗାଡ଼ିକୁ କ୍ୟାପଚର କରିକି ସେ ଗାଡ଼ିକୁ ନେଇକି ସେମାନେ ଇସ୍କେପ୍ କରିବେ। ସାଙ୍ଗେ ସାଙ୍ଗେ ଅଜଗର ପୁଲିସ ଜାଣିଲା ପରେ ତଦନ୍ତ ଆରମ୍ଭ କଲେ ଏବଂ ପାଖାପାଖିର ସବୁ ଥାନାକୁ ଖବର ଦେଲେ। ତଦନ୍ତରେ ଜଣାପଡ଼ିଲା ଯେ କିଛି ଦିନ ଗଲା ପରେ ଏ କ୍ୟାସ୍ ଭ୍ୟାନ୍କୁ ସେମାନେ ଅବଣ୍ଡନ କରିଥିଲେ ଏବଂ ଗୋଟିଏ ଆଉ ପ୍ରାଇଭେଟ୍ ଭେହିକିଲରେ କ୍ୟାସ୍ ସିଫ୍ଟ କରିକି ଇସ୍କେପ୍ କଲେ। ଏ ଖବର ବି ସବୁ ଟିମ୍କୁ ସାଙ୍ଗେ ସାଙ୍ଗେ କଟକ ପୁଲିସ ସେୟାର କଲା। ସବୁ ଜିଲ୍ଲାର ନେବରିଂ ଜିଲ୍ଲାର ପୁଲିସ ଏବଂ ଥାନାର ଲୋକ ଜାଗା ଜାଗାରେ ନାକାବନ୍ଦୀ ଆରମ୍ଭ କଲେ। ଫାଇନାଲି ଢେଙ୍କାନାଳ ସଦର ଥାନା ପୁଲିସର ଟିମ୍ ଆଇଡେଣ୍ଟିଫାଇ କରିପାରିଲେ ଏ ଗାଡ଼ି ଯିଏ ଯାଉଛି ତାକୁ ଚେଜ୍ କଲେ ଏବଂ ତାକୁ ଓଭର ପାୱାର କଲେ। ସେ ଗାଡ଼ିକୁ ଯେତେବେଳେ ଗାଡ଼ିକୁ ଚେଜ୍ କରିକି ତାଙ୍କ ଯେ ମିସ୍କ୍ରିଏଣ୍ଟ ଥିଲେ ତାଙ୍କୁ ଓଭର ପାୱାର କଲେ। ସେମାନେ ଯେ ଗନ୍ମ୍ୟାନ୍ର ଏମାନେ ଲୁଟିକି ଆଣିଥିଲେ ତାକୁ ସିଜ୍ କରିପାରିଲେ ଏବଂ ଅଧିକାଂଶ କ୍ୟାସ୍ ସିଜ୍ କରିପାରିଲେ। ତିନି ଜଣ ସେ ଗାଡ଼ି ସେ ଆରେଷ୍ଟ ହୋଇଛନ୍ତି। ପ୍ରିଲିମିନାରୀ ଇନ୍ଭେଷ୍ଟିଗେସନ୍ ସେ ଜଣାପଡ଼ୁଛି କି ବୋଧେ ସେ ଗାଡ଼ିରେ ଜଣେ ଆଉ ଥିଲା ଯେ ଏସ୍କେପ୍ କରିଯାଇଛି। ସେ ଗାଡ଼ିରେ ଯେ କ୍ୟାସ୍ ପାଇଲେ ତାର ଗଣ୍ଠି ଚାଲିଛି। ଲାଷ୍ଟ ରିପୋର୍ଟ ଆସିଲା ପର୍ଯ୍ୟନ୍ତ 5,00,000 ଟଙ୍କା କ୍ୟାସ୍ ସେ ଗାଡ଼ି ସେ ରିକଭର ହୋଇସାରିଛି। ମୋ ପାଇଁ ବହୁତ ଗର୍ବର ବିଷୟ କି ଏ ଘଟଣାର 45 ମିନିଟ୍ ଭିତରେ ଗୋଟେ 15 ପାଖାପାଖି ସେମାନେ ଲୁଟ୍ କରିଛନ୍ତି ଏଣ୍ଡ ଗୋଟେ 50-55 ପାଖାପାଖି ଆମ ଟିମ୍ ତାକୁ ଓଭର ପାୱାର କରିପାରିଛି। ଏ ଘଟଣାର 45 ମିନିଟ୍ ଭିତରେ ଓଡ଼ିଶା ପୁଲିସ ଭେରି କୋଅର୍ଡିନେଟେଡ୍ ମ୍ୟାନରରେ ଆକ୍ଟ କରିକି ତିନି ଜଣକୁ ଆରେଷ୍ଟ କରିଛି। 5,00,000 ଟଙ୍କା ସିଜ୍ କରିଛି। ଏମିତି ଯେ ବନ୍ଧୁକ ଯେ ଗନ୍ମ୍ୟାନର SBI ପ୍ରାଇଭେଟ୍ ପାର୍ଟିର ଯେ ଗନ୍ମ୍ୟାନ୍ ଥିଲା ତା ଯେ ଗନ୍ ସେମାନେ ଲୁଟିକି ନେଇଯାଇଥିଲେ ତାକୁ ବି ଆମେ ସିଜ୍ କରିପାରୁଛୁ। ଆମ ସାଇଣ୍ଟିଫିକ୍ ଟିମ୍ ଲାଗିଛି, ଆମର ବିଭିନ୍ନ ଟିମ୍ ଏ କାମରେ ଲାଗିଛନ୍ତି ଏବଂ ସେମାନେ ଏ ତଦନ୍ତକୁ ଖୁବ୍ ଶୀଘ୍ର ଲଜିକାଲ କନ୍କ୍ଲୁଜନ୍କୁ ନେଇଯିବେ ଏବଂ ଏ ଯେତେ ମିସ୍କ୍ରିଏଣ୍ଟ ଅଛନ୍ତି ଏମାନଙ୍କୁ ଆମେ ଯେମିତି ହେଲେ ପ୍ରସିକ୍ୟୁଟ୍ କରିପାରିବୁ। ମୁଁ ପୁଣି ଢେଙ୍କାନାଳ ଜିଲ୍ଲାର ପୁଲିସ ଅଫିସରମାନଙ୍କୁ, କଟକ ଜିଲ୍ଲାର ପୁଲିସ ଅଫିସରମାନଙ୍କୁ, ତାଙ୍କ ଦୁଇ ଜିଲ୍ଲାର SP ମାନଙ୍କୁ ଏବଂ ଦୁଇ ଜାଗାର DIG ମାନଙ୍କୁ କଂଗ୍ରାଚୁଲେଟ୍ କରୁଛି, ଅଭିନନ୍ଦନ କରୁଛି କି 45 ମିନିଟ୍ ଭିତରେ ଏତେ ସେନ୍ସେସନାଲ କେସ୍ରେ ସେମାନେ ଇଫେକ୍ଟିଭ୍ ଆକ୍ସନ୍ ନେଇପାରିଲେ, ଇଣ୍ଟରସେପ୍ଟ କରିପାରିଲେ। ଆମେ ପ୍ରତିବଦ୍ଧ ଅଛୁ ଏ କେସ୍କୁ ବେଶ ତଦନ୍ତ କରିକି ଏ ସମସ୍ତେ ଯେ ମିସ୍କ୍ରିଏଣ୍ଟ ଅଛନ୍ତି ଏମାନଙ୍କୁ କୋର୍ଟସେ ଦଣ୍ଡିତ କରାଇବାକୁ।